যেতে থর ঘরকু গলি দেখা এলো নাই ভালো যেতে থর সাইকেল পেলি দম ফাটিলা সাইকেল পেলি দম ফাটিলা লাভ হেলা নাই আলো যেতে ধর কোন করিয়া বয়স তো চালিলানি কথারে অছি কর্তব্য আগে বয়স কেবে হার মানে নেই লোকমানে কৌচন্তি 60 বর্ষ হেলা পরে তোমাকে পেনশন হইল কিন্তু আজি পর্যন্ত মোর 60 বর্ষ চালিলা চাকরি খন্ডে এবে মু করি পারলে আউ এ বড় বয়সে কি চাকরি করি বর্তমান তোমার পছ ভবন আগে উঠে যাউছি ও তিন দিন তলে কঙ্কড়া খাইছিলি কি বাসনা হইছি বঢ়িয়া বঢ়িয়া বাসনা ইরে আজি কোন দিয়ে বড় গুড়িয়া বাসনা হলা কঙ্কড়ারে মতে রসুন ভাগ ঠিকে অধিকা থেলা মতে যা লাগুছি হওয়া উঠি পারু নাই বুড়া হলেনি কোন করবি মোর যাও আঙ্গুটি উঠে আগু ভালো পাওনি কিন্তু যা হেলে বি অনুষ্ঠান মোর মানে মতে কর্তব্য করিবাকু পড়িব হ্যাঁ হ্যাঁ কর্তব্য করিবাকু পড়িব আসিগল আসিগল কন্যা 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 ফোনা কিছু নাই মো না হচ্ছি মিনা নাটা তাহলে মিনা ভালো ভিক্ষ মাগিবা বয়সরে এটি ভিক্ষু সেট ডাইলেক্ট মারছ দেখিয়াকু তুমি বহুত ভালো শুনেছি কুয়াড়ে তো মো পুয়া মতে দেখিবাকু আসছন্তি মতে পছন্দ করিবাকু আসছন্তি মিনা মিনা কো পুনি সে পছন্দ করি কি বাহা হবে না পুয়া কো ডাকি হে পুয়া গাই হে তুমি তো মোর ফুল পছন্দ শুনো এটা কথা নাই ডাক ডাক তো পুয়া কো ডাক এইরে মুলুরু বা এই নেই চুয়া কোডি আচ্ছা কন্যা কিছু নাই পিলাপিলি কিছু নাহাতি তুমি এটি মতে সেকেন্ড ম্যারেজ করিবাকু আসছ না আচ্ছা তা মানে তুমি ফার্স্ট ম্যারেজ মানে প্রথম বাহাগর হেইচি হেইতিবো হ্যাঁ হেইচি কোঠি কোন কেমিতি ফার্স্ট ম্যারেজ পাঁচ ছটা খন্ডে করতেলি তাই মনে ঠিকই মনে বনে স্মরণ শক্তি নাই বুড়াইলে পাঁচ ছটা মনে পড়বি হে ভগবান ধন্য ধন্য রে হ্যাঁ সেকেন্ড ম্যারেজ করিবাকু আসিছ ফার্স্ট ম্যারেজ করি সাইছ সে পুরি পাঁচ ছটা আউ কেতটি করিছ তোমার মনে নাই না মনে আচ্ছা মনে কথা কহ মৌসা সরি যেতবে সত্যবান চালগলে উপরক সাবিত্রী কান্দি বোবাই তাকে নিয়ে আসলে কিন্তু মোর এই পুরা উল্টাটা মানে মো স্ত্রী যদি উপরক চালি যাব মু সত্যবান সাজি করে তাকে টানি আনি আচ্ছা ঘটনা কোন কোন এই উপরক ওলেনি আউ কোড়ে গলে সব তলে তলে চালি ওলে তলে তলে চালি গলে মানে বুঝি পারিও না মোর সাংগসাথী সঙ্গে অধা চালি গলে আউ এবে 15 দিন পূর্বরু মোর উঠে বাহাঘর লাগি দে 15 দিন তো বাহাঘর আরে বাহ ভালো হুস্ট দেখ ভালো জিনিসটিকে চয়েস করতে
ବାହାଘର ବେଦିରେ ଚାଲିଛି, ଯୋଉ ଆସିଥିଲା ପୁରୋହିତ, ପୁରୋହିତ ମନ୍ତ୍ର ପାଠ ଏଡେ ଜୋରରେ ପଡିଲା, କାନୁ ମୁଣ୍ଡା କଣ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଭାବିଲି ସୋରିଷ ତେଲ ଟିକେ ପକେଇଦେବି। ମୁଁ ଯାଇ ସୋରିଷ ତେଲ ପକେଇକି ଆଇଲା ବେଳକୁ ମୋ ପ୍ରଥମ ସ୍ତ୍ରୀ କି ପୁରୋହିତ ଧରି ଫେରା। ବୁଝିଲ କନ୍ୟା? କନ୍ୟା ମୀନା। ମୀନା ସେ ତ ଚାଲିଗଲା ଚାଲିଗଲା ପୁରୋହିତ ସାଙ୍ଗରେ। ଆଜି ପର୍ଯ୍ୟନ୍ତ ଅଷ୍ଟମଙ୍ଗୁଳା ଟିକେ ମୁଁ ଟେଷ୍ଟ କରିପାରିଲିନି। ତାକୁ ଅଷ୍ଟମଙ୍ଗଳା କୁହାଯାଏନି, ତାକୁ କୁହାଯାଏ ଚତୁର୍ଥୀ ରାତି। ଯୋଉ ରାତି ହଉଛି ହଉ, ଟିକେ କେମିତି ଟେଷ୍ଟ କରିଗଲେ ମୋ ମନ ଖୁସି ହେଇଯିବ। ହେ ଭଗବାନ, କଣ କହିବି ଏ ବୁଢାକୁ। ପରେ ମୋ ଘର ସାମ୍ନାରେ ଖାଲି ଖାଲି ଆଜିବ ଖାଲି ଗାଳି ଆଜିବ। ଆଜି ପର୍ଯ୍ୟନ୍ତ ଥରେ ହେଲେ ହର୍ନ ବଜେଇନି, ପେଙ୍କାଳି କଣ ବଜେଇବି? ଛାଡ଼ ଛାଡ଼ ସେ କଥା ଛାଡ଼, ତମେ ଯୋଉ କହୁଛ ପେଙ୍କାଳି ବଜେଇବ ମାନେ ଆମ ବାହାଘରରେ ପେଙ୍କାଳି ବାଜିବ, ବଜେଇବି କିଏ? ତମ ସାଙ୍ଗସାଥି ସବୁ କଥା କହିବ, ସାଙ୍ଗସାଥି କଥା କହିବ। ସେଇ ସାଙ୍ଗସାଥି ମାନେ ବଜେଇବେ କଣ? ମୋ ବେଳା ଖରାପ କରିଦେଇଛନ୍ତି, ସାଙ୍ଗ ମାନଙ୍କ ନାଁ ଧରନି ମୋ ଆଗରେ। ଆମର ଯୋଉ ତେଲିଙ୍ଗି ବାଜା ଅଛି ସେଇମାନେ ଆସିବେ ପୁରା ଘୁ ଘୁ ଗିରି ବଜେଇବେ। ତମ ମୋ ବାହାଘରରେ ତେଲିଙ୍ଗି ବାଜା ବାଜିବ ନା? ବଢିଆ ଲାଗିବ। ମୁଁ ଯୋଉ କହୁଥିଲି ସେ ବାହାଘରରେ ସେ ଯୋଉ ତେଲିଙ୍ଗି ବାଜା ବାଜିବ, ପେ ହେଇକି ପେଙ୍କାଳି ବାଜିବ, ସେଟା ତ ବାହାଘର କୁହାଯିବନି, ଗଲା ଘର କୁହାଯିବ। ଶୁଣ ଘଟଣା କଣ ହେଲା, ପ୍ରଥମ ବାହାଘର ମୋର ଯେତେବେଳେ ଫାଇନାଲ ହେଇଗଲା, ଆଚ୍ଛା, ପୁରା ଜାକଜମକରେ ମୁଁ ବାହାଘର କରିବା ପାଇଁ ରେଡି ହେଲି। ଆମର ମୁଁ ବ୍ୟାଣ୍ଡ ପାର୍ଟି ବାଲାଙ୍କୁ ଆଡଭାନ୍ସ କଲି, ସେମାନେ ଆସିଲେ, ମୁଁ ବଡ ହେଇ ବସିଲି, ପ୍ରସେସନ ଗାଡି ଗଡିଲା, ସିଏ ବାଜା ବଜେଇଲେ, ବାଜା ବଜଉ ବଜଉ ହଠାତ ମୋ ପ୍ରଥମ ସ୍ତ୍ରୀ କି ବ୍ୟାଣ୍ଡ ବାଲା ନେଇ ପଳେଇଲା। ଏବେ ସିଏ ସେ ବ୍ୟାଣ୍ଡ ପାର୍ଟିରେ ଅଛି। ପ୍ରଥମେ ନାଚୁଥିଲା, ତାପରେ ଗୀତ ଗାଇଲା, ଏବେ ପ୍ରମୋସନ ହେଇଯାଇଛି। ମାଲିକିଆଣି ହେଇନି, ଏବେ ଲାଇଟ ମୁଣ୍ଡଉଛି। ଆଚ୍ଛା ଛାଡ, ତମର ତମ କଥା ରହିଲା, ତମେ ତମ କଥାରେ ବ୍ୟାଣ୍ଡ ବାଲାକୁ ଆଣିବ ନାହିଁ, ତମେ ଯାହା ବି କରୁଛ କର। ମୁଁ କହିବା କଥା, ବାହାଘର ଆମର ହେଇଗଲା, ତାପରେ ତମେ କଣ କରିବ? ବାହାଘର ପରେ କ୍ୟାଟ୍ରିଂ ବାଲା ଆସିବେ, ତାପରେ ଟେଣ୍ଟ ବାଲା ଆସିବେ, ଏମାନେ ସବୁ ଆସିବେନି? ତମ ସାଙ୍ଗସାଥି ତମକୁ ଗିଫ୍ଟ ଦେବେ, ପ୍ରେଜେଣ୍ଟେସନ ଦେବେ, ଟଙ୍କା ପଇସା ଦେଇକି ଯିବେ। ଆଉ ଟଙ୍କା ପଇସା ଦବାକୁ ଆସିବେନି, ଟଙ୍କା ପଇସା ନବାକୁ ଆସିବେ। କଥା କହୁଛ ଯେ ତମ ସାଙ୍ଗସାଥି ସେମାନେ ଟଙ୍କା ପଇସା ନବାକୁ ଆସିବେ? ଆରେ ବାବା, ଗୋଟେ ବାହାଘରରେ ଆସୁଛ, ଟଙ୍କା ପଇସା ପରେ ନେଲେ ଚଳିବନି? ସେ ଚଳିବ ଯେ, ସେମାନେ ସିନା ଚଳେଇଲେ ହବ, କାହିଁକି ଚଳେଇବେନି? ଆଉ ଗୋଟେ କଥା କଣ ହଉଛି, କନ୍ୟା କନ୍ୟା ନୁହେଁ ମୀନା,
ମୁଁ ସେମାନଙ୍କୁ କହିଛି ବାହାଘର ସରୁ ସରୁ ଯେତେ ଶୀଘ୍ର ପାଇବ ତମ ଟଙ୍କା ପଇସା ନେଇଯିବ ନହେଲେ ବୁଡ଼ିଯିବ ବୁଡ଼ିଯିବ କଣ ବୁଡ଼ିଯିବ ବୁଡ଼ିଯିବ ନାଇଁ ତମେ ଦେଖୁଛ ମୋର ଯୋଉ ଭଳିଆ ଅବସ୍ଥା ହୁଏତ ଅଷ୍ଟମଙ୍ଗୁଳା ଟେଷ୍ଟ କରୁ କରୁ ତା ପୂର୍ବରୁ ମୁଁ ଚାଲି ଯାଇପାରେ ଆଉ ମୁଁ ସମସ୍ତଙ୍କୁ କହିଛି ଯଦି ମୁଁ ଚାଲିଗଲି ବାଳ ଭୋଲ ପାଚିଲା ତାଳ ଯଦି ମୁଁ ଚାଲିଗଲି ସମସ୍ତେ ଆସିବେ ତମ ଠାରୁ ଟଙ୍କା ନେଇକିରି ଯିବେ କଣ ସେସବୁ ବି ମତେ କରିବାକୁ ପଡିବ ମତେ ତ ସେଇଆ ଲାଗୁଛି ସେଇଆ ଲାଗୁଛି ଆଚ୍ଛା ମଉସା ଦ୍ୱିତୀୟ ବିବାହ କରିବ କେତେ ମାନେ ଲୋକ ଆସିବେ ତମର ଖର୍ଚ୍ଚ ବାର୍ଚ୍ଚ ହବ କେତେ ପଇସା ଖର୍ଚ୍ଚ କରିବ ପଇସା ନ ଆଣି ପଇସା ପତ୍ର ନ ରଖି କୋଉ ସାହସରେ ବାହାରକୁ ଚାଲିଯାଉଛ ଦେଖ କଥାରେ ନାଇଁ ତମେ ଦେଲେ ସାହସ ମୋର କଣ ଅଙ୍କା ହେଇଯିବ ମୋର ଗୋଟିଏ ସାହସ ହଉଛି ତମେ କଣ କହିଲ କଣ କହିଲ ମୋ ସାହସରେ କଣଟା ମୋ ସାହସରେ କରିବ ଆରେ ତମେ ବାହା ହେଲା ପରେ ଯୋଉ ଯୌତୁକ ଟଙ୍କା ଗୁଡାକ ଆଣିବ ବାହାଘରରେ ଯାହା ଖର୍ଚ୍ଚ ହେଇଥିବ ବାଣ୍ଟି କୁଣ୍ଟି ସମସ୍ତଙ୍କୁ ଦେଇଦବ ଭାରି ଭଲ ଲୋକ ତମେ ଆଉ ମୁଁ ବୁଝିପାରୁନି ମାନେ ମୋତେ ଭରସା କରିକି ତମେ ବାହା ହେଇଛ ଆଉ ଯୋଉ ବାପା ମା ମୋର ପଇସା ତମକୁ ଦେବେ କି ଯାହା ଯୌତୁକ ଦେବେ ତାକୁ ନେଇ ତମେ ତମର ସାଙ୍ଗ ଦୋସ୍ତିରେ ବାଣ୍ଟିବ ନା ବା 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 ଆଚ୍ଛା ବାହାଘର ହେଲା ପରେ ତମେ ଆଉ କଣ କଣ କରିବ ଲାଜ କରେନି ବୟସ ତମର ଗଲାଣି ବାରି କହିବି କୁହ ବାହାଘର ପରେ ଆଠ ଦଶଟା ଛୁଆ କରିଦେବି ତମେ ଯୋଉ କହିଲ ଗାଁଟା ବସେଇ ଦବ ଗାଁ କାହିଁକି ବସେଇବ ତମେ ଦେଶଟାକୁ ବସେଇବ ନା ଆଠ ଦଶଟି ପିଲା କରିବ ସେମାନଙ୍କୁ ତମକୁ ଖାଇବାକୁ ଦବାକୁ ପଡିବ ପିଇବାକୁ ଦବାକୁ ପଡିବ ପାଠ ପଢେଇବାକୁ ପଡିବ ଲାଳନ ପାଳନ କଣ ଜାଣିଯାତ୍ରା ଅଛି ତାପରେ ଗାଁଟା ଯେହେତୁ ବସେଇବ ସେଥିପାଇଁ କିଛି ଦରକାର ପଇସା ପତ୍ର ଦରକାର କାମ ଧନ୍ଦା ଦରକାର କଣଟା କରିପାରିବ ତମେ କାମ ଧନ୍ଦା କଥା ତମେ କହିଲ କାମ ଧନ୍ଦା ଯଦି ଆଗରୁ କରିଥାନ୍ତି ଗାଁ ଭଳିଆ ଛୁଆ ଜନ୍ମ କରିଥିଲେ ବର୍ତ୍ତମାନ ତ ବୟସ ଆସି ଏତେ ହେଲାଣି ବୁଢ଼ା ବୟସ ଆଉ ମୋତେ କାଇଁ କାମ ଧନ୍ଦା କିଛି କଲା ଭଳିଆ ଲାଗୁନି ଭାବିଛି ଗୋଟେ ବସିବା କାମ ମୁଁ କରିବି ଯାହା ହେଲେ ବି କରିବ କଣ ବସିଲା ଭଳିଆ କାମଟା କରିବ ମୁଁ ଟିକେ ଜାଣିପାରେ ଦେଖ ତମେ ସେତେବେଳେ ମୋର ଅଧା ପତ୍ନୀ ମାନେ ତମର ମୋର ସବୁ ଅଧା ଅଧା ତମକୁ ମୁଁ କହିଲି ମୁଁ ଭାବିଛି ମୋ ଘର ସାମ୍ନାରେ ଗୋଟେ ସାଇକେଲ ଷ୍ଟାଣ୍ଡ କରିଦେବି ସାଇକେଲ ଷ୍ଟାଣ୍ଡ ସେଇଟା କଣ ହବ କଣ ସାଇକେଲ ଷ୍ଟାଣ୍ଡ ବୁଝିପାରୁନି ଘର ଆଗରେ ସାଇକେଲ ଷ୍ଟାଣ୍ଡ ଯୋଉ କରିବ କହୁଛ ଏଇଟା କଣ ସିନେମା ହଲ୍ ନା ବାଲିଯାତ୍ରା ପଡିଆ ନା କଣ ସେଠି ଆଖଡା ଶାଳ ହେଇଛି ଯେ ସାଇକେଲ ଷ୍ଟାଣ୍ଡ କରିବ କଥାଟା ତମେ ଠିକ ସେ ବୁଝୁନ ମୁଁ ଦେଖୁଛି ଦେଖିବା ଶୁଣ ଏବେ ସେନା ବାଲିଯାତ୍ରା ପଡିଆ କି ଫିଲ୍ମ ହଲ୍ ହେଇନି ତମେ ବା ହେଲା ପରେ ହେଇଯିବନି ମାନେ ମୁଁ ବାହାହେଲା ପରେ ସେଠି ସାଇକେଲ ଷ୍ଟାଣ୍ଡ ହବ ମାନେ କଣ କଥାଟା ବୁଝିପାରୁ ଆରେ ଦେଖ ତମେ ଯେତେବେଳେ ବାହା ହେଇକିରି ଆମ ଘରକୁ ଆସିଲ ହଁ ଆସିଗଲି ମୋର ଧର୍ମ ପତ୍ନୀ ହେଇକିରି ଆସିଲ ହେଇଗଲି ଆସିଲା ପରେ ତମକୁ ସବୁ ଲୋକମାନେ ଦେଖିବାକୁ ଆସିବେ ନା ଓହୋ ସେମାନେ ସେମାନେ ମତେ କାହିଁକି ଦେଖିବାକୁ ଆସିବେ ବୁଝିପାରୁନି ତ ତେରିକି ବାହା ହେଲା ପରେ ସମସ୍ତେ ଦେଖିବାକୁ ଆସିବେ ମୋ ସ୍ତ୍ରୀ କେମିତିଆ ଭଲ କି ମନ୍ଦ ଆସିବେ ଓହୋ ଆଚ୍ଛା ମତେ ଗୋଟେ କଥା କୁହ ମନେକର
ମନେ କର ମୁଁ ତମକୁ ବାହା ହେଇଗଲି, ମନେ କର ମୁଁ ତମକୁ ବାହା ହେଇଗଲି, ତାପରେ ତମେ କଣ କରିବ ମତେ କୁହ କୁହ କୁହ, ନହେଲେ ମୁଁ ତମ ବାହା ନାଇଁ ନାଇଁ କହୁଛି। ଦେଖ ତମେ ଯୋଉ କହୁଛ ବାହା ହେଲା ପରେ କଣ କରିବି, ଆଠ ଦଶଟା ଛୁଆ ତ ମୁଁ ନିଶ୍ଚୟ କରିବି, କିନ୍ତୁ ମନେ କର ଭାବିଲେ ଚିଲା ହବନି, ପିଲା ସତରେ କରିବାକୁ ପଡିବ। ଆଉ ଯଛୁଣ ଯୋଉମାନେ ଆସିବେ ମୋ ଘରକୁ ସେମାନେ ସବୁ ଆସି ପହଞ୍ଚିଲେ ତମକୁ ଦେଖିବେ। ଛୁଆ ପିଲା ହେବେ ସେ ଲୋକ ଆସିକି ସାହାଯ୍ୟ କରିବେ। କହିବ ଏ ବୁଢାକୁ, ବୁଢା ମତେ ଚିହ୍ନି ପାରୁନି, 25 ବର୍ଷ ତଳେ ଏଇ ବୁଢା ମତେ ବାହା ହେଇଥିଲା, ଏ ବୁଢାର ଏଇ କାରନାମା ଯୋଗୁ ଏଇ ଗୁଣଗାରିମା ଯୋଗୁ ମୁଁ ଆକୁ ଛାଡିକିରି ପଳେଇଥିଲି। ଦେଖ ମତେ ଘରକୁ ନେଇକି ବାହାରେ ସାଇକେଲ ଷ୍ଟାଣ୍ଡ କରିବ, ଲୋକଙ୍କୁ ଡାକିକି ରୋଳା କରିବ, ଦେଖିଲୁ ତ ତତେ ମୁଁ କେମିତି ପାନେ ଦେଲି।